ଆମ ଓଡ଼ିଶାରେ ଯେତେ ବି ସମୁଦ୍ର ତଟ ସବୁ ସମୁଦ୍ର ତଟକୁ ଆମକୁ ସୁନ୍ଦର କରିବାର ଅଛି, ସ୍ୱଚ୍ଛ କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ, ସେହି କ୍ରମରେ ଆମେ ଆଜି ସବୁ ବିଚ୍କୁ ସଫା କରୁଛୁ, ସବୁ ସମୁଦ୍ରୀ ତଟକୁ ସଫା କରୁଛୁ। ତାପରେ ଆଜାଦି କା ଅମୃତ ମହୋତ୍ସବ ଆରମ୍ଭ କରାଗଲା। ଆମର ଦେଶ 75 ବର୍ଷ ସ୍ୱତନ୍ତ୍ରତାର ପୂରଣ କରୁଛି, ଏହି ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାହେଉଛି। ଆଉ ସେହି କ୍ରମରେ ଆଜି ଆମେ ସମସ୍ତେ ଏଠି ଏକାଠି ହୋଇଛୁ, ଗୋଲ୍ଡେନ୍ ବିଚ୍ ଉପରେ ଏକାଠି ହୋଇଛୁ। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଓଡ଼ିଶାର ନାଗରିକ ହିସାବରେ ଯେ 10 ବିଚ୍ ବ୍ଲୁ ଫ୍ଲାଗ୍ ପାଇଛି, ଇଣ୍ଟରନ୍ୟାସନାଲ୍ ଜୁରି ବ୍ଲୁ ଫ୍ଲାଗ୍ ଦିଅନ୍ତି। 33 କ୍ରାଇଟେରିଆ ରହିଛି, 33 ମାପଦଣ୍ଡ ରହିଛି, ସେ 33 ମାପଦଣ୍ଡକୁ ଦେଖିକି ବିଚ୍କୁ ବଞ୍ଚାଯାଏ। ଅତ୍ୟନ୍ତ ଆନନ୍ଦର କଥା ଯେ ଆମ ଦେଶରେ 10 ବିଚ୍ ଏମିତି ତାଲିକାବଦ୍ଧ ହୋଇଛି, ଯେଉଁଥିରେ କି ଗୋଲ୍ଡେନ୍ ବିଚ୍ ପୁରୀ ବି ଅଛି। ଆମେ ସମସ୍ତେ ଓଡ଼ିଶାବାସୀ ବହୁତ ଧନ୍ୟବାଦ ଦେବା କଥା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀକୁ, ଏଇ ଯେ କାର୍ଯ୍ୟକ୍ରମ, ଏଇ ଯେ ମୁଁ କହିବି ସ୍ୱାସ୍ଥ୍ୟ ପ୍ରତିଯୋଗିତା ସେ 2017 ଆରମ୍ଭ କରିଥିଲେ, ଆଉ ଆଜି ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି ବିଚ୍। ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଓଡ଼ିଶା ରାଜ୍ୟର ନାଗରିକ ହିସାବରେ, ଯେ ଯେତେ ବି ବିଦେଶୀ ପର୍ଯ୍ୟଟକ ଆମ ଦେଶକୁ ଆସନ୍ତି ଗୋଟିଏ ବର୍ଷ ଭିତରେ, କେବଳ 1%ରୁ କମ୍ ଆମ ଓଡ଼ିଶା ରାଜ୍ୟକୁ ଆସନ୍ତି। ତା ଭିତରୁ 1% 1% କମ୍ ଆମ ଓଡ଼ିଶା ରାଜ୍ୟକୁ ଆସନ୍ତି। ମୋତେ ଲାଗୁଛି ଆମେ ଏମିତି ନିଜର ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର କରିବା କଥା, ସ୍ୱଚ୍ଛ କରିବା କଥା, କି ବିଦେଶୀ ପର୍ଯ୍ୟଟକ ଆଉ ଦେଶୀ ପର୍ଯ୍ୟଟକ ବହୁତ ସଂଖ୍ୟାରେ ଆସନ୍ତୁ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଜି ନିଆଗଲା। ଆମେ ସମସ୍ତେ ଆଜି ଏକାଠି ହେଲୁ, ମିନିଷ୍ଟ୍ରି ଅଫ୍ ଏନ୍ଭାରନମେଣ୍ଟ ଆଣ୍ଡ ଫରେଷ୍ଟ ତରଫରୁ ବି ଆମର ଆଦରଣୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ଚୌବେଜୀ ଆମ ସାଙ୍ଗରେ ଉପସ୍ଥିତ ଥିଲେ, ଆଉ ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ। ଦେଖନ୍ତୁ, ଯଦି ମୋତେ ପଚାରିବେ ଗୋଟେ ଦିନ ପାଇଁ ଆମେ ଆସିଛୁ, କିନ୍ତୁ 365 ଦିନ ଗୋଟିଏ ବର୍ଷରେ ଲୋକମାନଙ୍କ ଉପରେ ଏଇଟା ଦାୟିତ୍ୱ ଛଡ଼ା ହୋଇଛି। ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା। ମୁଁ ସବୁବେଳେ କହେ, ଆଜି ବି କହିବି, ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି।